ଆସନ୍ତା 2021 ସାଧାରଣତନ୍ତ୍ର ଦିବସ ପରେଡ୍ରୁ ବାଦ ପଡ଼ିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ଡିଜାଇନ୍ ଚୟନ କମିଟିକୁ ଆକୃଷ୍ଟ କରିପାରି ନାହିଁ, ସେଥିପାଇଁ ନିକଟରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ବୈଠକରେ ଓଡ଼ିଶାର ମେଢ଼ ସ୍ଥାନ ପାଇନାହିଁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଚିଠିରେ ସଂଲଗ୍ନ ତାଲିକାରୁ ଓଡ଼ିଶା ବାଦ ପଡ଼ିଥିବା ସୂଚନା ମିଳିଛି। ତେବେ ଚଳିତ ବର୍ଷ ରାଜପଥରେ ଭାରତର ଅନେକ କଳା ସଂସ୍କୃତି ପ୍ରଦର୍ଶିତ ହେବ, ସେଥିମଧ୍ୟରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିପାରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ପ୍ରଜ୍ଞାପନ ମେଢ଼। ଏଥିରେ ମନ୍ଦିରର କଳାକୃତି ଦୀପାବଳିର ଦୀପ ଉତ୍ସବକୁ ସାମିଲ କରାଯିବ ବୋଲି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି।